ବିଧାୟକ ଏବଂ ତାଙ୍କ ମାମୁଁ ମାମୁଁ ଭଣଜା ମିଲି ଭଗତରେ ଏ ବନ୍ଧକୁ ବିସ୍ଫୋରଣ କରାଯାଇଛି। ଜେଇ ମାମୁଙ୍କୁ ବିଧାୟକ ଭଣଜା ପୁଣି ଚର୍ଚ୍ଚାରେ ଧର୍ମଶାଳା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋର୍ତ୍ତପୁର ପଞ୍ଚାୟତରେ ହୋଇଥିବା ଘାଇ ମନୁଷ୍ୟକୃତ ଅଭିଯୋଗ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା। ଆଉ ଏହି ଘଟଣାରେ ସିଧାସଳଖ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ମାମୁଁ ନରେନ୍ ଜେନାଙ୍କୁ କାଠଗଡ଼ାକୁ ଟାଣିଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ଆଉ ସର୍ବେଶ୍ୱର ସିଧାସିଧା ଅଭିଯୋଗ କରିଛନ୍ତି ଯେ କୋର୍ତ୍ତପୁର ପଞ୍ଚାୟତର ବୁଦ୍ଧଲିଙ୍ଗ ରମ୍ବାପୁର ରାସ୍ତାରେ ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଆଉ ଏହି ସମସ୍ତ ଘଟଣାରେ ସେ ବିଧାୟକଙ୍କ ମାମୁଁ ନରେନ୍ ଜେନାଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ମାମୁଁ ଓ ଭଣଜାଙ୍କ ମିଲି ଭଗତରେ ସମସ୍ତ କାର୍ଯ୍ୟ ଚାଲିଛି। ସେଥିପାଇଁ ଗୋଟିଏ ଡିଭିଜନରେ ଯେଉଁ ଭାବରେ ସେ ଦୀର୍ଘଦିନ ଭାବେ ରହିଥିବା ଅଭିଯୋଗ ଆଣିଛନ୍ତି ସର୍ବେଶ୍ୱର। ଶୁଣନ୍ତୁ କ'ଣ ଆଣିଛନ୍ତି ଅଭିଯୋଗ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ସେଠାରୁ ବିଧାୟକଙ୍କ ଧର୍ମଶାଳା ବିଧାୟକଙ୍କ ନିଜ ମାମୁଁ ଘର ହେଉଛି ଗୋଟାଏ କିଲୋମିଟର ଦୂର ଏବଂ ତାଙ୍କ ମାମୁଁ ଯିଏ ଅଛନ୍ତି ନରେନ୍ ଜେନା ସେ ବନ୍ଧର ତଦାରଖ ଦାୟିତ୍ୱରେ ଅଛନ୍ତି, ଯେ କନିଷ୍ଠ ଯନ୍ତ୍ରୀ ଅଛନ୍ତି। ଦୀର୍ଘ 20 ବର୍ଷ ହେଲା ଗୋଟିଏ ଜାଗାରେ ଗୋଟିଏ ବିଭାଗରେ ସିଏ କାର୍ଯ୍ୟ କରୁଛନ୍ତି। ସେପଟେ କୋର୍ତ୍ତପୁର ପଞ୍ଚାୟତରେ ହୋଇଥିବା ଘାଇକୁ ମନୁଷ୍ୟକୃତ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ସମସ୍ତ ଘଟଣା ଲୋକଲୋଚନକୁ ଆସିବ ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ଘାଇ ମନୁଷ୍ୟକୃତ ଘଟଣାକୁ ଜିଲ୍ଲାପାଳ ସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା କଥା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖାଯାଉଛି ଜିଲ୍ଲାର କି ରାଜ୍ୟସ୍ତରରେ ଏଇଟା ଗୋଟେ ସବୁଠାରୁ ମଜବୁତ ନଦୀବନ୍ଧ। ଏଇଟା ନିଶ୍ଚିତ ଭାବେ ଯେଉଁ ଏଠି କୌଣସି ଲୋକ ଆସି ଯେଉଁ ଆମେ ଲୋକ ପ୍ରାୟ ଭାବୁଛୁ କାଲି ଯେଉଁ ଲୋକ ଏଠି ଧରା ପଡ଼ିଛନ୍ତି ଭାସି ଯାଇଥିଲେ ସେଇ ଲୋକମାନଙ୍କର ହାତ ଅଛି ବନ୍ଧ ଭାଙ୍ଗିବାରେ। ଆମେ ଖବର ପାଇଥିଲୁ ଏଇଟା ଗୋଟେ ମ୍ୟାନମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ। ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ ଏବଂ ଏ କନେକ୍ସନ୍ରେ ଜଣଙ୍କୁ ମଧ୍ୟ ପୋଲିସ କାଲି ଡିଟେନ୍ କରିଛି। ପଦରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଅଛନ୍ତି ତାର ଇନଭଲ୍ଭ ସେମାନଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଡିନାମାଇଟ୍ ଲଗାଇ ନଦୀବନ୍ଧ ଉଡ଼ାଇ ଦେବାର ଅଭିଯୋଗ, ହଜାର ହଜାର ଲୋକେ ଜଳବନ୍ଦୀ, ଠିକାଦାର ପାଇଁ ବନ୍ଧ ଭାଙ୍ଗି ଯାଇଥିବା ସାଙ୍ଘାତିକ ଅଭିଯୋଗ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଆଉ ଘଟଣାର କେବେ ହେବ ତଦନ୍ତ, ଏହା ଉପରେ ଏବେ ସମସ୍ତଙ୍କର ନଜର। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।